आमर संस्कृति आमर संस्कार सर्वदा रहु आम सहित भारतर महान ग्रंथ आउ काव्य गुड़िकर संपूर्ण संकलन सब्सक्राइब करंतु तिलक। ଦେଖନ୍ତୁ, ଆପଣ ଏ ସମସ୍ତ ଅପ୍ରାକୃତିକ ଚମତ୍କାର ମୋତେ ଦେଖାନ୍ତୁ ନାହିଁ। ଏଥିରେ ଆପଣ ସାଂସାରିକଙ୍କୁ ଭ୍ରମରେ ପକାଇପାରନ୍ତି, କିନ୍ତୁ ଜ୍ଞାନୀ ପୁରୁଷ ଏ ଭ୍ରମରେ ପଡ଼ିବେନି। ବରଂ ମୋତେ ତ ଇଏ ଓଲଟା ପ୍ରବାହ ଦିଶୁଛି। କେମିତି ଓଲଟା ପ୍ରବାହ? ଓଲଟା ପ୍ରବାହ ଏଇଆ ହେଉଛି ଯେ ଭାବପ୍ରବଣତାର ଲହରୀ ଆପଣଙ୍କ ଆଡ଼କୁ ଆସୁନି, ବରଂ ଏ ମହଲରୁ ଏ ଲହରୀ ଆପଣ ସେମାନଙ୍କ ନିକଟକୁ ପଠାଉଛନ୍ତି। ଦେଖନ୍ତୁ କେମିତି ଏ ଲହରୀ ଓଲଟା ବହୁଛି। ପ୍ରେମୀ ଏବଂ ଜ୍ଞାନୀଙ୍କ ମଧ୍ୟରେ ଏହା ହିଁ ପାର୍ଥକ୍ୟ। ପ୍ରେମୀକୁ ଯେଉଁ ଲହରୀ ନିଜ ଆଡ଼କୁ ଆସୁଥିବାର ଦେଖାଯାଏ, ଜ୍ଞାନୀକୁ ସେହି ଲହରୀ ନିଜଠାରୁ ଦୂରକୁ ଯାଉଥିବାର ଦୃଶ୍ୟମାନ ହୁଏ। କାହିଁକି ନା ଜ୍ଞାନୀ ସତ୍ୟ ଦେଖିଥାଏ। ସେଥିପାଇଁ ମୋତେ ଲାଗୁଛି ଯେ ଆପଣ ଏ ଭାବପ୍ରବଣତାର ଲହରୀ ସେମାନଙ୍କ ନିକଟକୁ ପ୍ରେରଣ କରି ସେମାନଙ୍କୁ ବୁଡ଼ାଇ ମାରୁଛନ୍ତି। ଆପଣଙ୍କ ପ୍ରେମରେ ସେମାନେ ବୁଡ଼ିବା, ପାଣି ପିଇବା ଏବଂ ବ୍ୟାକୁଳ ହେବାର ଦୃଶ୍ୟ ଦେଖି ଆପଣ ଯେଉଁ ଆନନ୍ଦ ଲାଭ କରୁଛନ୍ତି, ସେଥିପାଇଁ ଏ କୌତୁକ କରୁଛନ୍ତି। ଉଦ୍ଧବ ଶ୍ରୀକୃଷ୍ଣଙ୍କୁ ବୁଝାଉଛନ୍ତି ଯେ ଯଦି ପ୍ରକୃତରେ ଆପଣ ଗୋପୀମାନଙ୍କ ମଙ୍ଗଳ କରିବାକୁ ଚାହୁଁଛନ୍ତି, ତେବେ ସେମାନଙ୍କୁ ମୋହର ଅନ୍ଧକାରରୁ ବାହାରକୁ ଆଣି ଜ୍ଞାନର ଆଲୋକ ପ୍ରଦାନ କରନ୍ତୁ। ଆପଣ ଗୋକୁଳ ଛାଡ଼ିବା ପୂର୍ବରୁ ଏମିତି କରିଥାନ୍ତେ ଯେ ସେମାନଙ୍କୁ ବ୍ରହ୍ମଜ୍ଞାନ ପ୍ରଦାନ କରିଥାନ୍ତେ। ପ୍ରକୃତ ନିରାକାର ସ୍ୱରୂପର ଜ୍ଞାନ ଦେଇପାରିଥାନ୍ତେ, ଯେଉଁଥିରେ ସେ ଆତ୍ମାଗୁଡ଼ିକ ପରମ ଶାନ୍ତି ପ୍ରାପ୍ତ ହୋଇଥାନ୍ତେ। କିନ୍ତୁ ଆପଣ ସେମାନଙ୍କୁ ସାଂସାରିକ ମୋହର ବନ୍ଧନରେ ବାନ୍ଧି ଦେଇ ଚାଲିଆସିଲେ। ପ୍ରକୃତରେ ମୋହର ଅନ୍ୟ ନାମ ପ୍ରେମ, ଆଉ ଆପଣ ସେହି ମୋହଜାଲରେ ବାନ୍ଧି ଦେଇ ଚାଲିଆସିଲେ। ଇଏ ଠିକ୍ କଲେନି ପ୍ରଭୁ?
ଶେଷରେ ଶ୍ରୀକୃଷ୍ଣ ଦେଖିଲେ ଯେ ସାଧାରଣତଃ ଯାହା ଜ୍ଞାନୀମାନଙ୍କ କ୍ଷେତ୍ରରେ ହୋଇଥାଏ ଠିକ୍ ସେମିତି ଉଦ୍ଧବଙ୍କର ବି ନିଜେ ଜ୍ଞାନୀ ହେବାର ବହୁତ ଅହଙ୍କାର ଆସିଛି। ତେଣୁ ସେ ଭାବିଲେ ଯେ ଉଦ୍ଧବଙ୍କୁ ପ୍ରେମ ଭକ୍ତିର ପ୍ରକୃତ ଜ୍ଞାନ ପ୍ରଦାନ କରିବେ ଯେଉଁଥିରେ କି ତାଙ୍କର ମଙ୍ଗଳ ହେବ। ହେଲା ହେଲା, ମୁଁ ସେମାନଙ୍କ ସହିତ ଘୋର ଅନ୍ୟାୟ କରିଛି, କିନ୍ତୁ ଏବେ ପରିସ୍ଥିତି ବହୁତ ଶୋଚନୀୟ ହୋଇଗଲାଣି, ସେଥିପାଇଁ ମୁଁ କ'ଣ କରିପାରିବି? କ'ଣ କରିପାରିବେ ସେ କଥା ବି ମୁଁ କହିବି ପ୍ରଭୁ। ହଁ ହଁ କୁହନ୍ତୁ ନା। ଆପଣ ଏ ମାୟା ମୋହର ଲହରୀ ସେମାନଙ୍କ ଆଡ଼କୁ ପ୍ରେରଣ ନ କରି ବରଂ ଜ୍ଞାନର କିରଣ ପ୍ରେରଣ କରନ୍ତୁ। ମୋହର ଅନ୍ଧକାରରେ ପଡ଼ିଯାଇଥିବା ସେମାନଙ୍କ ଜୀବନରେ ଜ୍ଞାନର ପ୍ରକାଶ ବ୍ୟାପ୍ତ କରନ୍ତୁ, ଯେଉଁଥିରେ ସେମାନେ ଆପଣଙ୍କର ଏ ସୁନ୍ଦର ନର ଶରୀରର ମୋହରେ ପଡ଼ିବା ବଦଳରେ ଆପଣଙ୍କର ବାସ୍ତବିକ ସଚ୍ଚିଦାନନ୍ଦ ନିର୍ଗୁଣ ସ୍ୱରୂପକୁ ଦେଖିବେ, ଯେଉଁଥିରେ ସେମାନଙ୍କୁ ଶାଶ୍ୱତ ଶାନ୍ତି ପ୍ରାପ୍ତ ହେବ। କୁହନ୍ତୁ ମୁଁ ସତ କହୁଛି ନା ନାହିଁ? ଆପଣ ସତ କହୁଛନ୍ତି ଉଦ୍ଧବ ଭାଇ, କିନ୍ତୁ ଯେତେବେଳେ ମୁଁ ସେମାନଙ୍କ ନିକଟକୁ ଜ୍ଞାନର କିରଣ ପ୍ରେରଣ ନିମନ୍ତେ ପ୍ରୟାସ କରୁଛି, ସେମାନେ ନିଜର ଆଖି ବନ୍ଦ କରିଦେଉଛନ୍ତି। ଯଦି ସେମାନଙ୍କୁ ପ୍ରେମର ଅନ୍ଧାରରେ ଝୁଣ୍ଟିବାକୁ ଖୁସି ଲାଗୁଛି, ତାହେଲେ ମୁଁ ବା କ'ଣ କରିବି? ଏସବୁ ମିଛ। ଆପଣ ଯଦି ଚାହାନ୍ତି ସେମାନଙ୍କୁ ପ୍ରକୃତ ବ୍ରହ୍ମଜ୍ଞାନ ଦେଇପାରିବେ, କିନ୍ତୁ ଆପଣ ତ ଏକଥା ଚାହୁଁନାହାନ୍ତି ଯେ ସେମାନେ ମୁକ୍ତି ପାଆନ୍ତୁ, ସେମାନଙ୍କର ମଙ୍ଗଳ ହେଉ। ମୋତେ ବିଶ୍ୱାସ କରନ୍ତୁ ଉଦ୍ଧବ ଭାଇ, ମୁଁ ପ୍ରକୃତରେ ସେମାନଙ୍କର ମଙ୍ଗଳ କରିବାକୁ ଚାହେଁ। ମୁଁ ସେମାନଙ୍କୁ ମୁକ୍ତି ଦେବା ନିମିତ୍ତ ପ୍ରସ୍ତୁତ, କିନ୍ତୁ ସେମାନେ ସ୍ୱୀକାର ନ କଲେ ମୁଁ କ'ଣ କରିବି? ଆପଣ ସତରେ ସେମାନଙ୍କୁ ମୁକ୍ତି ଦେବାକୁ ଚାହାନ୍ତି ନା ମିଛରେ କହୁଛନ୍ତି? ମୋ ମାତାଙ୍କ ରାଣ, ମୁଁ ସେମାନଙ୍କୁ ଏହି କ୍ଷଣି ମୁକ୍ତି ଦେଇପାରେ, କିନ୍ତୁ ସେମାନେ ସ୍ୱୀକାର କଲେ ତ? ଇଏ କେମିତି ସମ୍ଭବ ଯେ ସ୍ୱୟଂ ଭଗବାନ କୌଣସି ମାନବକୁ ମୁକ୍ତି ଦେବାକୁ ଚାହାନ୍ତି ଆଉ ସିଏ ଗ୍ରହଣ କରେନି? ସିଏ ତ କୌଣସି ପାଗଳ ହୋଇଥିବ। ସେମାନେ ସମସ୍ତେ ପାଗଳ ଉଦ୍ଧବ ଭାଇ, ଯିଏ ପ୍ରେମ କରିଥାଏ ସେ ତ ପାଗଳ ହିଁ ହୋଇଥାଏ, ଆଉ ସେମାନେ ସମସ୍ତେ ମୋ ପ୍ରେମରେ ପାଗଳ। ଆପଣ ଠିକ୍ ଚିହ୍ନିଛନ୍ତି ଉଦ୍ଧବ ଭାଇ, ଏବେ ସେ ପାଗଳମାନଙ୍କୁ କିଏ ବୁଝେଇବ ଆଉ କେମିତି ବୁଝେଇବ? ଦେଖନ୍ତୁ ପ୍ରଭୁ, ମାନବ ପାଗଳ ହୋଇପାରନ୍ତି, କିନ୍ତୁ ସେମାନଙ୍କର ଆତ୍ମା ପାଗଳ ହୋଇ ନପାରେ। ଆତ୍ମା ତ ଆପଣଙ୍କର ହିଁ ପ୍ରତିବିମ୍ବ, ଯଦି ବିମ୍ବ ପାଗଳ ନୁହେଁ ତାହେଲେ ପ୍ରତିବିମ୍ବ କେମିତି ପାଗଳ ହେବ? ଇଏ ତ ଅସମ୍ଭବ କଥା। ଉଦ୍ଧବ ଭାଇ, ଏ ଅସମ୍ଭବ ତ ଏବେ ସମ୍ଭବ ହେଉଛି। ଏଥରକ ସବୁକିଛି ଓଲଟ ପାଲଟ ହେଇଯାଇଛି ଉଦ୍ଧବ ଭାଇ, ପ୍ରତିବିମ୍ବ ପାଗଳ ହେଇଯାଇଛି, ଆଉ ନିଜେ ପାଗଳ ହେଇ ଏବେ ସେ ନିଜର ବିମ୍ବକୁ ବି ପାଗଳ କରିଦେଉଛି।
ଏବେ ତ ଏକଥା କହିବା କଷ୍ଟକର ହୋଇ ପଡ଼ୁଛି ଯେ ଭଗବାନ ଏବଂ ଭକ୍ତ ମଧ୍ୟରୁ ବଡ଼ ପାଗଳ କିଏ। ବେଳେ ବେଳେ ମୋତେ ଏମିତି ଲାଗୁଛି ଯେ ସେମାନଙ୍କର ଯେଉଁ ଦୁଃଖ ରହିଛି ମୁଁ ତାକୁ ଭୋଗୁଛି। ସେଥିପାଇଁ ସେମାନେ ଯେତେବେଳେ କାନ୍ଦନ୍ତି ମୋର ବି କାନ୍ଦିବାକୁ ଇଚ୍ଛା ହୁଏ। ଭଲ ହେଲା ମୁଁ ଆସିବା ପୂର୍ବରୁ ରାଧା ମୋତେ ବଚନ ଦେଇଥିଲେ, ମୋତେ ବଚନ ଦେଇଥିଲେ ଯେ ସେ ଅଶ୍ରୁ ଢାଳିବେନି। କାରଣ ଯଦି ସେ ଅଶ୍ରୁ ଢାଳିଥାନ୍ତେ ତାହେଲେ ତିନି ଲୋକ କେବଳ ତାଙ୍କର ଟୋପାଏ ଅଶ୍ରୁରେ ବୁଡ଼ି ଯାଇଥାନ୍ତା। ଏବେ ଏମିତି ପରିସ୍ଥିତିରେ କ'ଣ ଉପାୟ କରିବି ଭାଇ କୁହନ୍ତୁ। ଆପଣ ଜାଣିନାହାନ୍ତି ଉପାୟ କ'ଣ? ଯେତେ ଉପାୟ ମୋତେ ଜଣାଥିଲା ମୁଁ ସବୁ କରିସାରିଛି, କିନ୍ତୁ ସଫଳତା ପାଇଲିନି। ଏଥର ତ ଏମିତି ଲାଗୁଛି ଯେମିତି ପ୍ରେମ ଭକ୍ତି ଭଗବାନଙ୍କୁ ହରାଇବା ନିମିତ୍ତ ନିଶ୍ଚୟ କରିସାରିଛି। ସେଥିପାଇଁ ତ ଆପଣଙ୍କୁ ଉପାୟ ପଚାରୁଛି। ଉପାୟ ତ ଗୋଟିଏ ଅଛି, କାରଣ ଶେଷରେ ଭକ୍ତିର ଅନ୍ତିମ ପରିଣାମ ଏହା ହିଁ ହୋଇଥାଏ ଯେ ଭକ୍ତକୁ ବ୍ରହ୍ମଜ୍ଞାନ ପ୍ରାପ୍ତ ହେବ ଏବଂ ସେ ମୁକ୍ତ ହୋଇଯିବ। ଏପର୍ଯ୍ୟନ୍ତ ତ ଏହା ହିଁ ନିୟମ ଥିଲା, କିନ୍ତୁ ଏବେ ଏମିତି ଲାଗୁଛି ଯେ ବ୍ରଜର ଗୋପାଙ୍ଗନା ଏ ନିୟମକୁ ମିଥ୍ୟା ପ୍ରମାଣିତ କରିବେ। ଉଦ୍ଧବ ଭାଇ, ସେମାନଙ୍କର କହିବା କଥା ଯେ ଭକ୍ତର ମୁକ୍ତି ଆବଶ୍ୟକ ନାହିଁ। ଭକ୍ତର ମୁକ୍ତି ଆବଶ୍ୟକ ନାହିଁ, ଇଏ କେମିତି ନିର୍ବୋଧତା କଥା? ହଁ, ସେମାନଙ୍କର କହିବା କଥା ଯେ ଭକ୍ତିର ପରାକାଷ୍ଠା ହିଁ ପ୍ରେମ, ଆଉ ପ୍ରେମର କେବଳ ପ୍ରେମ ଆବଶ୍ୟକ, ପ୍ରେମରୁ ମୁକ୍ତି ନାହିଁ। ଆଉ ସେଇ ପ୍ରେମ ତାକୁ ଦୁଃଖ ଦେଇଥାଏ, ତା ହୃଦୟକୁ ବ୍ୟାକୁଳ କରିଥାଏ। ହଁ, ସେହି ବିରହର ଦୁଃଖ, ସେହି ହୃଦୟର ବ୍ୟାକୁଳତା ସେମାନଙ୍କୁ ବହୁତ ଭଲ ଲାଗୁଛି। ପ୍ରେମର ବିବଶତାରେ ସେମାନଙ୍କୁ ବହୁତ ଆନନ୍ଦ ମିଳୁଛି। ଉଦ୍ଧବ ଭାଇ, ଦେଖନ୍ତୁ ପ୍ରଭୁ, ଆପଣ ସେମାନଙ୍କର ମଙ୍ଗଳ ଚାହୁଁଛନ୍ତି ନା ନାହିଁ? ଅବଶ୍ୟ, ସେମାନଙ୍କର ମଙ୍ଗଳ ହେଲେ ମୋର ବି ତ ମଙ୍ଗଳ ହେବ। ତାହେଲେ ସେମାନଙ୍କୁ ପ୍ରକୃତ ଜ୍ଞାନ ଦିଅନ୍ତୁ, ଯେଉଁଥିରେ ଆପଣଙ୍କର ମରଣଶୀଳ ସୁନ୍ଦର ଶରୀରର ଶାରୀରିକ ମୋହକୁ ତ୍ୟାଗ କରି ଆପଣଙ୍କର ଅବିନାଶୀ ନିରାକାର ନିରଞ୍ଜନ ରୂପକୁ ଧ୍ୟାନ କରିବା ଶିଖିଯିବେ। ଆପଣ ଯୋଗୀମାନଙ୍କ ଈଶ୍ୱର, ପରମ ଯୋଗୀ, ସେମାନଙ୍କୁ ତ୍ୟାଗର ଶିକ୍ଷା ଦିଅନ୍ତୁ, ଯେଉଁଥିରେ ସେମାନେ ଆପଣଙ୍କର ବିୟୋଗ ଦୁଃଖକୁ ଭୁଲିଯିବେ ଏବଂ ଶାଶ୍ୱତ ଶାନ୍ତିପ୍ରାପ୍ତ ହେବେ। ଆପଣ ଯଦି ପ୍ରକୃତରେ ସେମାନଙ୍କର ମଙ୍ଗଳ ଚାହୁଁଥାନ୍ତି ତାହେଲେ ଏହି ଜ୍ଞାନ ପ୍ରଦାନ କରନ୍ତୁ। ଆପଣ ସତ କହୁଛନ୍ତି ଉଦ୍ଧବ ଭାଇ, ସେମାନଙ୍କୁ ପ୍ରକୃତରେ ଏହି ଜ୍ଞାନ ପ୍ରଦାନ କରିବା ଉଚିତ, କିନ୍ତୁ ମୋତେ ସେମାନଙ୍କୁ ଡର ଲାଗୁଛି। ସେମାନଙ୍କର ପ୍ରେମର ପ୍ରବାହ ଏତେ ପ୍ରବଳ ଯେ ତାହା ଜ୍ଞାନର କୂଳକୁ ବି ଲଙ୍ଘନ କରିବ, ସେଥିପାଇଁ ମୁଁ ସେମାନଙ୍କୁ ବୁଝାଇବାକୁ ଯିବିନି। ଭଗବାନ ହେଇ ବି ପିଲାଙ୍କ ଭଳି କଥା କହୁଛନ୍ତି। ଜ୍ଞାନ ହିମାଳୟ ପରି ଦୃଢ଼ ଏବଂ ଅଟଳ ସତ୍ୟ, ଭାବପ୍ରବଣତା ତା ନିକଟରେ ଆତ୍ମସମର୍ପଣ କରିବ, କିନ୍ତୁ ତାହା ସତ୍ୟର କିଛି ହେଲେ କ୍ଷତି କରିପାରିବନି। ଏ ବିଶ୍ୱାସ ଅଛି ଆପଣଙ୍କର? ଇଏ ଯେଉଁ ବିଶ୍ୱାସ ଶବ୍ଦ ଅଛି, ଏଥିରେ ବି ସଂଶୟର ଦୁର୍ବଳତା ଲୁଚି ରହିଛି, କିନ୍ତୁ ଯାହା ସତ୍ୟ ସେଥିରେ ସଂଶୟର ଆଦୌ ସ୍ଥାନ ନଥାଏ ଏବଂ ଜ୍ଞାନ ହିଁ ସତ୍ୟ। ତାହେଲେ ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି ଉଦ୍ଧବ ଭାଇ, ଏ ଶୁଭ କାମ ଆପଣ ହିଁ କରନ୍ତୁ। ମୁଁ କରିବି, ଆପଣ କରିବେନି? ନା, କାରଣ ମୁଁ ସେମାନଙ୍କୁ ପ୍ରେମରେ ଏମିତି ଶିକ୍ଷା ଦେଇଛି, ଏତେ ଓଲଟା ସିଧା ପାଠ ପଢ଼ିଛି ଯେ ଏବେ ଯଦି ମୁଁ ସେମାନଙ୍କୁ
निराकार परमेश्वर रूपर ज्ञान प्रदान करने को जाए से मत मिछुआ भावे एवं से उद्धार करने निमित्त एकमात्र उपाय रही कौन शुणु जदि आपण कौन परम ज्ञानी जी से मो बास्तव रूपर ज्ञान प्रदान करे, से निराकार साधनार गुरुमंत्र शिक्षा दिए ताहले से बिचरा आत्मा गुड़ा मंगल हाँ ये बड़ पुण्यर काम उद्धव भाई आउ ये काम केवल आपण करिपरिबे एहाकु मो काम भाभी करिबे आपण सेठाकु जाई सेमानकु मो अलेख निरंजन रूपर ज्ञान प्रदान करंतु जेउथिरे सेमानकर प्रेम एवं मोह जनित क्लेश दूरीभूत हब आउ से बिचरा आत्माकर मंगल हब आज ये पृथ्वी समग्र मानव समाज रे आपणक ठारु बळी ज्ञानी आउ केही नाहंती उद्धव भाई सेथि पई ये शुभ कार्य आपणकु ही करबा को हब मु जानिछि मु भल भावे जानिछि जदि आपण चाहंती तबे इच्छा मात्र के एठी बसी बसी से समस्तक हृदय रे ज्ञानर आलोक प्रज्वलित करि पारंथि किंतु जदि आपण संसार को ब्रह्म ज्ञान शक्ति देखाइबार लीला करने को चाहती ताहा ही हो मु ए लीलारे आपण को सांगरे अवश्य रही मु अवश्य गोकुल वृंदावन जीवी एवं सेठारे आपण को प्रेम एवं मोहर पीड़ावशत घटी जाइथिबा उदासर अंधारी वातावरण में ज्ञानर एमिति प्रदीप प्रज्वलन करी जे चतुर्दिगरे ब्रह्मज्ञान आलोक व्यापी जीव से समस्त को दुख एवं सुखर मायावी स्वप्नर मिथ्या दुनिया बाहर को नहीं आपणकर सच्चिदानंद स्वरूप को सत्य दुनिया आड़ा करदेवि जो से आपणकर अविनाशी निराकार एवं निरंजन रूप को देखि आनंदित हो उद्धव भाई एमिति ही करंतु ये मो ऊपर आपणकर अनन्य उपकार हेबो आपण को जहा आज्ञा मु ताहा ही करिबे किंतु एथिरे एक समस्या रही छि एबे पुनी समस्या कोन छि प्रथमटी हेउछि से माने मते चिन्हंतिनि आउ अन्यटी होची जहाँ मुँ कहिबि ताऊपर से माने भरोसा कहीं करिबे जे पर्यंत से माने विश्वास न करंती जे जहाँ किछि मुँ कहुची सब आपण का आज्ञा ने अर्थात आपण यही चाहती से पर्यंत से माने मो कथा केमिति सुनिबे बस एतिकि कथा एहा पई एक सरल उपाय अछि मु एबे निज हाथरे से मानको एक चिट्ठी लिखि दउछि जे मु आपण को सेठा को सेमानकर उद्धार निमित्त प्रेरण करिछि आउ जहाँ भी किछि आपण कहउछंती ताकु मो संदेश भाबे विचार करा जिवो ताले हला सब ठीक हे जिवो ताले चालंतु एबे पत्र लिखि देबी हां हां चालंतु चालंतु मोरा वृंदावनर प्रिय गोपांगना मोर वृंदावनर प्रिय गोपांगना जो मुना तेरे केते काडू ई नयना
ଯଦି ମତେ ଯାଅ ଭୁଲି ଲେଖୁଥାନ୍ତି ମତେ ଯାଅ ଭୁଲି ତୁମେ ମାନେ ମୋର ଏ ମାନବୀୟ ରୂପର ମୋହରେ ପଡ଼ିବା ସମ୍ପୂର୍ଣ୍ଣ ଅନୁଚିତ। ଯେଉଁ ପ୍ରେମ କରୁଛ ତାହା ବସ୍ତୁତଃ କେବଳ ମୋହର ବନ୍ଧନ। ଏଥିରେ କେବଳ ଦୁଃଖ ହିଁ ଦୁଃଖ ରହିଛି। ସେଥିପାଇଁ ମୁଁ ଉଦ୍ଧବ ଭାଇଙ୍କୁ ତୁମ ନିକଟକୁ ପଠାଉ ଅଛି, ଯିଏ ତୁମକୁ ଯୋଗ ଧ୍ୟାନ ଏବଂ ଗୁଢ଼ ଜ୍ଞାନର କଥା ବୁଝାଇବେ। ଇତି କୃଷ୍ଣ। ଧ୍ୟାନ ଆଉ ଜ୍ଞାନର, ଧର୍ମ ଆଉ କର୍ମର ଗୋଟି ଗୋଟି କଥା ଲେଖି ବୁଝାନ୍ତି ଶ୍ରୀକୃଷ୍ଣ। ନିର୍ଗୁଣକୁ ଧ୍ୟାନ କର, ଅବିନାଶୀ ରୂପ ମୋର ଜ୍ଞାନରେ ଯେ ପ୍ରାପ୍ତ ମୁଇଁ ନହୁଅ ବିଶର୍ଣ୍ଣ। ତୁମର କଲ୍ୟାଣ ହେବ ଚିନ୍ତ ପରମ ବ୍ରହ୍ମଙ୍କୁ ଚଞ୍ଚଳ ଚିତ୍ତନ କରି ରୁହ ସଦା ପ୍ରସନ୍ନ। ଲେଖୁଥିଲେ ପ୍ରଭୁ ଯାହା ହର ସମାନରେ ତାହା ଉଦ୍ଧବ ଯେ ଦେଖୁଥିଲେ ଲଗାଇ ପରମ ଜ୍ଞାନ ଲେଖି ପତ୍ର ଦେଇ ଦେଲେ ଯାଅ ଚଳି ଗୋପପୁର। ଚାଲ ସାରଥି,
उद्धव भाई टिके रही जांतु उद्धव भाई माँ बाबा को पाई किसी खबर मु देनी उद्धव भाई टिके रही जांतु उद्धव भाई माँ बाबा को पाई मु किसी खबर दे पारी नी से माने भाभी बे मथुरा रो प्राचुर्य भितरे मु से मान को भूली गले नी उद्धव भाई माँ बाबा को पाई किसी खबर तो नहीं जांतु उद्धव भाई उद्धव भाई रही जांतु उद्धव भाई उद्धव भाई सुनो संदेश मोहर उद्धव चली जाओ गोपपुर नहीं संदेश मोहर उद्धव चली जाओ गोपपुर माँ को मोर कहिब तमे माँ को मोर कहिब तमे मुसे कन्हे तंकर हे मामू कन्हे तुमर नी संदेश महर उद्धव चली जागोपुर सुनार मथुरा शून्य गोपर गली कंदियागे महल व्यंजन न लागे स्वाद मातम लहुणियागे आसबी शीघ्र मुले उठाणी खाइबी तुमठु सरल हुणी माँ तुमको ये कन्हैर राण माँ तुमको ये कन्हैर राण किछि दिन रही जाओ आसिब तुम बेणुधर नहीं संदेश मोहर उद्धव चली जाओ गोपपुर पिता तमें कन्हा को तमार सकल संस्कार सते पाली चकोल रे लगाई छाती रे देई छ पुत्र र अधिकार जेते आशीष तमे वरदान तुमे पिता तमे भगवान तमे ये तो सबुठ आनंदम पाई ये तो सबुठ आनंदम पाई
नंद कुमार हे बाबा मुत पुत्र तुमर नेई संदेश महर उद्धव चली जाओ गोपपुर मारी चाल रथ सरिया से पथ देई चली थांती कृष्ण संदेश कृष्ण को संदेश बन करीन गोपरे उद्धव कले प्रवेश संगे पत्र प्रियतम चिठी देखी गोपी माने बेड़ी जाते साते मधुमखी आतुर अधीर होई सुनती नि कथा किछ मोह फेणा चारि पटे साते अबा मोहुमाछी कहिले सुनती नाही रोकिले रुकंती नाही साते बसर गचंद पड़ीची हातरे खसी अरे कौन कौन तो मैंने देखो अरे मोना कोठी लिखा अच्छी थी कौन ना मोना कोठी लिखा अच्छी थी मौते कौन पढ़ी भाषे तू नीचे पढ़ी देना मौते पढ़ी अस्तिले मुत्ते कोई था दिना कुनो कौन ना मोना कोठी लिखा अच्छी थी अरे नीचे ना नाम पढ़े कौन करीबु ये चिट्ठी अमो कान्हो लिखी ची तातो ये चिट्ठी को स्पर्श करी ची भाभी ने ये चिट्ठी नुह आम कान्हा रहा तो
बस ताको ही हृदय रे लगे दे। मत तू मने रखी छु काना, मत भूली नउ, मत मने रखी छु काना। काना तुम्हें मत मने पकेलो, मो नाय चिट्ठी लिखिलो काना। ये कौन करछ? एमिति कले फाटी जीव, तुमा असुर रे समस्त अक्षर लिबी जीव। ये कौन करछ तुमारे? अरे फाटी जीव, अरे कौन करछ? अरे जानी पारु ना सेटा फाटी जीव, कौन करछ तुमारे? अरे देखो तिरी जीव सेटा, अरे देखो, अरे फाटी जीव सेटा कौन करछ? अरे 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 तुम अश्रु रे समस्त अक्षर चिरी जीव, अरे कौन करछ तुम माने फाटी जीव? अरे सुन मो कथा बुझिया को चेष्टा कर, अरे तुम अरे अरे फाटी जीव, छाड़ो छाड़ो छाड़ो, देखो देखो सुन, अरे अरे सुन चिरी जीव, अरे कथा सब कौच दियो उद्धव भाई चिट्ठी दे दबु प्रथमे कुह इथिरे आमना केउ स्थाने रे अछि तमको पढिया से जदी आमको पढिया स्थान त भाई आमे तमको कहि पचै थन आमे निजे पढि पन थन तो दियो भाई दियो एठी कहां को भी पढिया सेनी सेति पई त आपन को आमे अनुरोध करू छु हां एमे आमको एति कहि दियो जे चिट्ठी रे
कहाँ कहाँ नाम को को स्थान रे लिखा जाय छी आमी निजे निजे स्थान को चुमी नबो तापरे तमको तम चिट्ठी फेरे दबो दियो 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 से चिट्ठी दियो मते दियो छाडो दियो मते दियो दियो छाडो ए पत्र रे कहार ना कौठी भी लिखा जाइनी एमिति की राधाना भी लिखा है नी उद्धव भाई हां ना ए पत्र रे राधा रो ना भी उल्लेख होइनी